ଅଳିଆ ଆବର୍ଜନା କବଳକୁ ଧୀରେ ଧୀରେ ଠେଲି ହୋଇଯାଉଛି ବଲାଙ୍ଗୀର ସହର। ରାସ୍ତାଘାଟ ନଦୀନାଳ ସବୁଠି କୁଡ଼କୁଡ଼ ଅଳିଆ ଆବର୍ଜନା। ପ୍ରଶାସନର ବେପରୁଆ ମନୋଭାବ ହେଉ ଅବା ଲୋକଙ୍କ ଅସାବଧାନତା, ପ୍ରତ୍ୟେକ ଦିନ ସହରରୁ ବାହାରୁଥିବା କୁଡ଼କୁଡ଼ ଅଳିଆ ମିଶୁଛି ଜଳାଶୟରେ, ଯାହା ଏବେ ଜଳଚର ଜୀବଙ୍କ ପାଇଁ ବିପଦ ହୋଇ ଛିଡ଼ା ହୋଇଛି। ସହରରେ ଏବେ ଛୋଟବଡ଼ ମିଶାଇ 17ଟି ଜଳାଶୟ ଅଛି, ହେଲେ ସେମାନଙ୍କ ଅବସ୍ଥା ନ କହିବା ଭଲ। ଏପରିକି ଜଳ ପ୍ରଦୂଷଣ କାରଣରୁ ମାଛ ଚାଷ ଏବେ ଠପ୍ ହୋଇଛି। ଆଗ ଭଳି ବିଦେଶାଗତ ପକ୍ଷୀ ଆସୁନଥିବା ବେଳେ ଜଳାଶୟଗୁଡ଼ିକ ତାର ସୌନ୍ଦର୍ଯ୍ୟ ହରାଇବାକୁ ବସିଛି। ସତରଟା ଜଳାଶୟ ପୁରା ଗନ୍ଧ୍ରେଲରୁ ଆରମ୍ଭ କରିକରି ସେଟା ବିଷ୍ଣୁମୁଣ୍ଡା କାହିଁ ଆମର ଏଇନେ 17ଟା ଜଳାଶୟ ଅଛେ। ତ ଦେଖ୍ମା ବେଲେ ଆପଣ ଦେଖ୍ବେ ବେଲେ ବଲାଙ୍ଗୀରକେ ଏତେ ମାନେ ପକ୍ଷୀମାନେ ଆସୁଥିଲେ, ଲୋକମାନେ ଦେଖି ଆସୁଥିଲେ, ବିଭିନ୍ନ ଜାଗାରେ ମାଛ ଚାଷ ଗଲା ହଉଥିଲା, ମାନେ ଏନ୍ତା ମାନେ ପେଟ ପାଟଣା ବଲାଙ୍ଗୀର ସହରରେ ବହୁତ ଲୋକ କରୁଥିଲେ। କିନ୍ତୁ ଏବେ ଜଳାଶୟମାନଙ୍କର ଯେନ୍ ନାଲି ଯେନ୍ ରାସ୍ତା ପୁରା କରିକି ସେ ପାଣି ମାନେ ସେ ବନକେ ଯେନ୍ ଢୁକେଇ ଦେଇଛନ୍, ବିଭିନ୍ନ ଲୋକମାନେ ଲାଟ୍ରିନ୍ ପାଣି ପାଣି ପ୍ରଶାସନ ଏଥିରେ ଦୃଷ୍ଟି ଦେଲେ ଏ ପୁଣି ପୂର୍ଣ୍ଣ ଉଦ୍ଧାର ହେତା। ଦିନ ଥିଲା ବଲାଙ୍ଗୀର ଜିଲ୍ଲାରେ ବନ୍ୟା ପାଣି ନିଷ୍କାସନ ଓ ଦୂଷିତ ପାଣି ନିଷ୍କାସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ହେଲେ ଏବେ ଜନସଂଖ୍ୟା ସହ କଳକାରଖାନା ମଧ୍ୟ ତାଳ ଦେଇ ବଢ଼ୁଛି, ଫଳରେ ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ହୋଇପାରୁନଥିବାରୁ ଏହି ପ୍ରଦୂଷିତ ଜଳ ଯାଇ ସିଧାସଳଖ ମିଶୁଛି ସହରର ବିଭିନ୍ନ ଜଳାଶୟରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏସବୁ ପାଇଁ ଜଳରେ ଅମ୍ଳଜାନ ସ୍ତର ହ୍ରାସ ପାଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ଜଳଚର ଜୀବଙ୍କ ଉପରେ। ଧୀରେ ଧୀରେ ସେମାନେ ଲୋପ ପାଇବାକୁ ବସିଲେଣି, ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ବଲାଙ୍ଗୀରର ଜଳାଶୟ ଗୁଡ଼ିକୁ ନେବା, ମୁଖ୍ୟତଃ ଭାବରେ ମୁଁ ଦୁଇଟି ଉଦାହରଣ ଏହି ପରିପ୍ରେକ୍ଷୀରେ ଦେବି। ଗୋଟିଏ ହେଉଛି ସେ କରଙ୍ଗାକଟା ପୋଖରୀ ଏବଂ ଆଉ ଗୋଟିଏ ନରସିଂହ ମନ୍ଦିର ପଛପଟ ବନ୍ଧ। ସେ ଦୁଇଟିକୁ ମୁଖ୍ୟ ଜଣେ ଯଦି ଦେଖିବେ ଆପଣ, ତାହେଲେ ଆପଣ ଜାଣିପାରିବେ ଯେ କେତେ ପରିମାଣରେ ୟୁଟ୍ରଫିକେଟେଡ଼୍ ୱାଟର୍ ସେଥିରେ ଅଛି ଏବଂ ସେଥିରେ କେଉଁ ପ୍ରକାର ଫର୍ମସ୍ ଗୁଡ଼ାକ ବର୍ତ୍ତମାନ ଭରି ରହିଛନ୍ତି। ତ ଯେତେବେଳେ କୌଣସି ଏକ ଜଳାଶୟ ପଲ୍ୟୁଟେଡ଼୍ ହୋଇଯାଏ କିମ୍ବା ଆମେ ତାକୁ ଯଦି ଆମେ କହିବା ୟୁଟ୍ରଫିକେଟେଡ଼୍ ହୋଇଯାଏ, ତାହେଲେ ଏଥିରେ ପରିବେଶୀୟ ସନ୍ତୁଳନଟି ବିଗିଡ଼ିଯାଏ। ଏହାଦ୍ୱାରା ଯେଉଁ ପରିମାଣରେ ଯେଉଁ ଅଣୁଜୀବଠୁ ଆରମ୍ଭ କରିକରି ହାୟର୍ ପ୍ଲାଣ୍ଟସ୍ ଆଉ ଏନିମଲ୍ସ ରହିବା କଥା, ସେ ଅନୁପାତରେ ସେମାନେ ରହିପାରନ୍ତି ନାହିଁ। ଜଳଚର ଜୀବଙ୍କ ପାଇଁ ସରକାର ବେଳୁ ହିଁ ପଦକ୍ଷେପ ନେବା ଆବଶ୍ୟକ ରହିଛି, ନହେଲେ କେବଳ ଜଳଚର ଜୀବ ନୁହେଁ ମଣିଷ ସମାଜ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। ବଲାଙ୍ଗୀରରୁ ଶେଖ୍ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।